ଦିନେ ଯେଉଁ ସ୍କୁଲରୁ ପ୍ୟାରେଡ୍ କରି ଆସୁଥିଲି, ଆଜି ସେଇ ସ୍କୁଲର ପିଲାମାନଙ୍କୁ ପ୍ୟାରେଡ୍ ଦେଖିବା ପାଇଁ ଆସିଛି। ସମୟ କେତେ ଜଲ୍ଦି ବଦଳିଯାଏ ନା। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ମିନି ବ୍ଲଗ୍କୁ। ଆଜି କିଛି କାମରେ ମୁଁ ଯାଇଥିଲି ଥାନା ଛକ। ସେଠାରେ କାମ ସାରି ଫେରିଲା ବେଳକୁ ସ୍କୁଲ ଆଗରେ ଦେଖିଲି ପିଲାମାନଙ୍କ ଭିଡ଼। ଘରେ ପହଞ୍ଚି ଶାଢ଼ୀ ଚେଞ୍ଜ କଲି ଆଉ ଭାବିଲି ଆଜି ଅଗଷ୍ଟ 15, ପିଲାମାନେ ପ୍ୟାରେଡ୍ କରିକି ଆସିଛନ୍ତି। ତେବେ ଏତେବେଳେ ଘରେ ବସିଲେ କେମିତି ହେବ? ଦିନେ ମୁଁ ବି ଏଇ ସ୍କୁଲରେ ପଢ଼ୁଥିଲି, ଏମିତି ପ୍ୟାରେଡ୍ କରିକି ଆସୁଥିଲି। ଆଜି ପିଲାମାନଙ୍କୁ ଦେଖି ମୋ ପୁରୁଣା ଦିନ ସବୁ ମନେ ପଡ଼ିଗଲା। ଫରକ ଖାଲି ଏତିକି, ସେତେବେଳେ ମୁଁ ପ୍ୟାରେଡ୍ କରିକି ଆସୁଥିଲି, ଆଜି ଠିଆ ହୋଇକି ଦେଖୁଛି। ଆଜିର ଦିନଟା ଟିକେ ଅଲଗା। ଅଗଷ୍ଟ 15 ଟୁକୁରିହାଜରା ସ୍କୁଲରେ ସ୍ୱାଧୀନତା ଦିବସ ସୁନ୍ଦର ମୁହୂର୍ତ୍ତ। ଏମିତି ଦେଖୁ ଦେଖୁ ଆମ ଅଗଷ୍ଟ 15 ଦିନଟା ବି ସରିଗଲା। ସମୟ କେତେ ଜଲ୍ଦି ବଦଳିଯାଏ ନା। କିନ୍ତୁ ଆମ ସ୍କୁଲର ସେଇ ପୁରୁଣା ମଜା ଆଜି ବି ସେମିତି ଅଛି। ଚାଲନ୍ତୁ ଆଜି ପାଇଁ ଏତିକି। ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ମିନି ବ୍ଲଗ୍ରେ।